ସମସ୍ତଙ୍କୁ ପ୍ରଥମେ ନମସ୍କାର। ବର୍ତ୍ତମାନ ଘରକୁ ସୁର ବଡ଼ବାପା ଆସିଥିଲେ। ତାଙ୍କର ଆମର ପାରିବାରିକ ସମ୍ପର୍କ ବହୁ ପୁରୁଣା ଏବଂ ସେ କହିକି ଗଲେ ଯେ ଯେଉଁ ଧମକପୂର୍ଣ୍ଣ ବାର୍ତ୍ତା ଆସିଥିଲା, ଧମକପୂର୍ଣ୍ଣ ବାର୍ତ୍ତା ଦୁଇ ଜଣ ଦେଇଥିଲେ, ସେମାନେ ଧରା ପଡ଼ିଛନ୍ତି। ଗତକାଲି ତାଙ୍କୁ ଆନନ୍ଦପୁର SDPO, Nandipada ଥାନା AIC ଧରିଛନ୍ତି। ସେମାନେ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା କେତେ ଦୂର ଆଇନ ତାଙ୍କ ପାଇଁ କାର୍ଯ୍ୟ କରୁଛି, କାହିଁକିନା ବାରମ୍ବାର ଏଇ ଜିନିଷ ହେଉଛି। ଆଗରୁ ଥରେ ମଧ୍ୟ ଏଇ ଜିନିଷ ହେଇଥିଲା, 6 ମାସ 7 ମାସ ଲାଗିଲା ପୋଲିସକୁ ଧରିବା ପାଇଁ। ସୁର ମଉସା ଶାନ୍ତ, ସୁର ବଡ଼ବାପା ସାନ୍ତ୍ୱନା ଦେଇକି ଗଲେ ଯେ ଆମେ ସମସ୍ତେ ଏକାଠି ଅଛେ, ପରିବାର ଭଳିଆ ସାଙ୍ଗରେ ଅଛେ। ମୁଁ ସମସ୍ତଙ୍କୁ, ଏଇ ଯେଉଁ ବଦମାସିଆ ଲୋକଙ୍କୁ ଚେତେଇ ଦେବାକୁ ଚାହୁଁଛି ଯେ କଂଗ୍ରେସର ରକ୍ତ ଏତେ କମଜୋର ନୁହଁ କି କଂଗ୍ରେସର ଲୋକମାନେ ଏତେ କମଜୋର ନୁହନ୍ତି ଯେ କଂଗ୍ରେସରେ ରହି ଲୋକଙ୍କ କଲ୍ୟାଣ ପାଇଁ କାମ କରିବା ପାଇଁ ତମେ ବନ୍ଦ କରିଦେବ। ଜୟଦେବ ଜେନା ଜଣେ ବରିଷ୍ଠ ନେତା। ସେ 50 ବର୍ଷ ଧରି, ଦୀର୍ଘ 50 ବର୍ଷ ଧରି କଂଗ୍ରେସରେ କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି। ଯେପରି ସୁର ବଡ଼ବାପା କାମ କରୁଛନ୍ତି, ଆହୁରି ଅନ୍ୟାନ୍ୟ ନେତା ଅଛି, ବରିଷ୍ଠ ନେତାମାନେ ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ତାଙ୍କ କାମକୁ ବାଧା ଦେଲେ ଯୁବ ଶକ୍ତି ଆଗକୁ ଆସିବ ଏବଂ ସେମାନଙ୍କୁ ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ କରି ପ୍ରକୃତ ନ୍ୟାୟ ନ ଦେବ ଏଇ ବରିଷ୍ଠ ନେତାମାନଙ୍କୁ, ତାହେଲେ ଯୁବ ଶକ୍ତି ଆଗକୁ ଆସିବ କଂଗ୍ରେସର ଏବଂ ଆଇନ ହାତକୁ ନେବାକୁ ମଧ୍ୟ ପଛେଇବ ନାହିଁ। କଣ ଲାଗୁଛି ଯେ ଦଳର କିଏ ଦବକୁ ବାହାର? ନାଇଁ, ଏ ଯୋଉ ମିଟିଂଟି ଥିଲା ଯୋଡ଼ାରେ, ସେଟା ଗୋଟେ ବହୁତ ବଡ଼ ମିଟିଂ ଥିଲା। ମାଇନିଂ ଏରିଆରେ ପ୍ରଥମ ଥର ପାଇଁ ହେଇଥିଲା, ବହୁତ ଦିନ ପରେ ହେଇଥିଲା। ସେ ମିଟିଂ ପରେ ଏ ଧମକ ଆସିଛି। ତେଣୁ କୌଣସି ମାଇନିଂ ମାଫିଆର ୟା ଦେହରେ ହାତ ଅଛି ବୋଲି ମତେ ଯାହା ବ୍ୟକ୍ତିଗତ ସ୍ତରରେ ଅନୁଭବ ହେଉଛି। ବାକି ପୋଲିସ ତଦନ୍ତ କରୁଛି, ପୋଲିସ ତାର ଇନକ୍ୱାରି ରିପୋର୍ଟ ଦେବ।